କିଛି ଠିକ ନାହିଁ ଯାତ୍ରା ନା କଣ ତ ଭାଇ ଟିକେ ରହିଲ କିଏ ଗୋଟେ ଭାଇ ଭିକାରୀ ଫେରି କୋଉଠି ଆଇଲେଣି ନା କଣ आंटी आंटी डाक्टर रोल दियो ଆରେ ସୋନିଆ ପୁଅ ये डाक्टर हीरो ही थांती ଆରେ ଚୁଚୁନ୍ଦ୍ରା ମା ତୁ କିଏ ଗୋଟେ ଯାତ୍ରା ଟିକେ ଆକ୍ଟିଂ କରିଥାନ୍ତି। ଆରେ ତମେ କଣ ଏମିତି ଉଡ଼ା ହଉଛ ନାଚି ଆସିଛି आसी ମୁଁ ଟିକେ ଆପଣଙ୍କ ଝିଅ ସହିତ ନାଚିବି। ଆରେ ପୁଅ ତୋ ମୁହଁର ତ ପୁରା ଯାତ୍ରା ପେଣ୍ଡାଲ ଭଳିଆ ହେଇଛି ତୁ କଣ ନାଚିବୁ ମାନେ ମୁଁ ନାଚି ପାରିବିନି ଆପଣ ଖାଲି କୁହନ୍ତୁ ମୁଁ ଡାଇଲଗ ଦେଇକି ଏଇଟାକୁ ପୁରା ଯାତ୍ରା ପେଣ୍ଡାଲ କରିଦେବି। ଆଉ କଣ ଡାଇଲଗ ଜାଣିଛୁ ପୁଅ କଣ ଦିଅ ଡାଇଲଗ ଆରେ ଏ ସାଗର ଭାଇ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତୁମ ମଥାରେ ସିନ୍ଦୁର ଦବୁ ବୋଲି କଥା ଦେଇଥିଲୁ ବୋଲି ଗଲୁ କେମିତି କେମିତି ବି ଯେମିତି आंटी केमती लागला आंटी केमती लागला ଡାଇଲଗ ଗୁଡା କେମିତି ଲାଗିଲା? ନା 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 ଯାହା ମୁଁ ଦେଖିଲି ମାନେ ତମର କୋଉଠି ନା କୋଉଠି ଟିକେ ରହୁଛି କଳାଟା ରହୁଛି ଆଜ୍ଞା, ଆଜ୍ଞା। ଚାଲ ତମକୁ ମୁଁ ପ୍ରଥମେ ରିଲ୍ ଶିଖେଇବି ମାନେ କେମିତି ରିଲ୍ ଶିଖିଲେ ତମେ ଆଗକୁ ଯାତ୍ରା ମଞ୍ଚରେ ପାଦ ଦେଇପାରିବ ହଁ